ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆଜି କାମିନୀ ଜେଜେମା ରୁହି ପାଖରୁ ଆସି ରାମକୁ କୁହନ୍ତି, ଆରେ ବାବା ରାମ, ତୁ ମୋ ସିଆକୁ ଯେମିତି ହେଲେ ଲକଅପ୍ ଭିତରୁ ବାହାର କର। ସେ ସେଠି ବହୁତ କଷ୍ଟରେ ଅଛି। ଆଉ ସେ ଝିଅ ଜାଣିଶୁଣି ମୋ ସିଆକୁ ଫସେଇ ଦେଇଛି। ଆଉ ଏତେବେଳେ ରାମ କହିବେ, ଜେଜେମା ତମେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ମୁଁ ଓକିଲ ସହ କଥାବାର୍ତ୍ତା ହେଉଛି ସେମାନେ ଯଶୋଦା ଦେବୀ କଥା ଶୁଣି ଡରି ଯାଆନ୍ତି। ଆଉ କୁହନ୍ତି ଯେ ତାଙ୍କ ସହ ଆମେ ପଙ୍ଗା ନେବାକୁ ଚାହୁଁନୁ। ଆଉ ମୁଁ କ'ଣ କରିବି? ଆଉ ରାମ ଦେଖୁଛନ୍ତି ରୁହି ଯେଉଁ ଚେନ୍ କଥା କହୁଥିଲା ସେ ଚେନ୍ଟି ସେଠି ପଡ଼ିଛି। ଆଉ ରାମ କହିବେ ଯେ ଏ ଚେନ୍ ତ ମୁଁ ମୋ ଚିକିକୁ ଦେଇଥିଲି। ଆଉ ଏତେବେଳେ କାମିନୀ ଜେଜେମା କହୁଛନ୍ତି ଯେ ସେ ଝିଅ ହିଁ ଚିକି। ଆମ ସମସ୍ତଙ୍କୁ ଜାଣିଶୁଣି ହଇରାଣ କରିବା ପାଇଁ ଏଠିକି ଆସିଛି। ଆଉ ଏତେବେଳେ ରାମ ପୁରା କନଫର୍ମ ହୋଇଯାଆନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଚିକି ରାମ ଓ ରୁହିର ଫଟୋ ଦେଖି କାନ୍ଦୁଥିବେ। ଆଉ କହୁଥିବ ଯେ ଯେଉଁ ସବୁ ଅଧିକାର ମୋତେ ମିଳିବାର ଥିଲା ସେ ସବୁ ରୁହି ପାଉଛି। ଏସବୁ ଦେଖି ମୁଁ କେମିତି ସହିଯିବି? ଆଉ ଏତେବେଳେ ଯଶୋଦା ଦେବୀ ଆସି କୁହନ୍ତି, ଆରେ ମା, ତୋତେ ସହିବାକୁ ପଡ଼ିବ, ନହେଲେ ଏ ଲୋକମାନେ ତୋତେ ପୁଣି ଥରେ ମାରିଦେବେ। ଆଉ ଏତେବେଳେ ଚିକି କହନ୍ତି ଯେ ମୁଁ ଦୁର୍ଗା, ଚିକି ନୁହଁ। ତେଣୁ ଏମାନଙ୍କ ଉପରେ ମୋର ଦୟା ଆଉ ଜମାରୁ ଆସୁନାହିଁ।